ଏବେ ମୋର ମାଛ ଭଜା ବି ହେଇଗଲା ପୁରା। ମାଛ ଭଜା ପୁରା କମ୍ପ୍ଲିଟ୍। ଗୋଟେ ମସଲା କଷା ଚାଲିଛି ଆଉ ଗୋଟେ ମାଛ ପୁରା ଦେଖନ୍ତୁ ପୁରା ମାଛ ଭଜା ପୁରା କମ୍ପ୍ଲିଟ୍। ଗୋଟେ ମସଲା କଷା ହେଉଛି, ଗୋଟେ ଦେଖନ୍ତୁ ଆଳୁ ଭଜା ହେଇ ରହିଗଲା ଥୁଆ ହେଇଗଲା। ମସଲା ପକେଇଲି ଏବେ। ଦେଖନ୍ତୁ ସାଙ୍ଗମାନେ ଏପଟେ ବି ତେଲ ପୁରା ଗରମ ହେଇଗଲା। ଏପଟେ ଶୁଖୁଆଟା ପକାଉଛି। ଏପଟେ ସାଙ୍ଗମାନେ ଭାତ ବି ହେଇଯାଇଛି ଦେଖନ୍ତୁ, ଗୋଟେ ଭାତ ବି ହେଇଗଲା। ମୋତେ ବି ରୋଷେଇ ଚାଲିଛି ସାଙ୍ଗମାନେ। ଆପଣମାନଙ୍କର ତ ସରିକିରି ଖାଇସାରିବେଣି ନା? ସମୟ ଯେହେତୁ ହେଇଗଲାଣି ଆସିକିରି ସମୟ ସାଙ୍ଗମାନେ ହେଇଗଲାଣି କେତେ 2ଟା ପାଖାପାଖି ହେଇଗଲାଣି। ଆଉ ମୋର ତ ରୋଷେଇ କମ୍ପ୍ଲିଟ୍ ହେବାକୁ ନାହିଁ, ଏବେ ଚାଲିଛି। ଆପଣମାନଙ୍କୁ ତ ପ୍ରାୟ ସରିଯିବଣି। ଆଉ ଆପଣମାନେ ଭାବୁଥିବେ ରୋଷେଇ କରୁଛି, ଭିଡ଼ିଓ କରୁଛି, କ'ଣ କରିବା? ଏତେ ଗୋଟେ ଖୁସି, ଏତେ କାମ, ଏତେ ବ୍ୟସ୍ତତା ଭିତରେ ଟିକେ ଭିଡ଼ିଓ ବନେଇ ଦେଉଛି, ମନକୁ ଶାନ୍ତି ମିଳୁଛି, ଖୁସି ଲାଗୁଛି। ଆଉ କିଛି ମୋର ଦରକାର ନାହିଁ। ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଖୁସି ଲାଗୁଛି। ମୋତେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ମୋର ଆଉ କିଛି ସାଙ୍ଗମାନେ ଦରକାର ନାହିଁ। ଦେଖନ୍ତୁ ମୁଁ ଏଠି ମସଲା କରୁଛି, ଏପଟେ ଶୁଖୁଆଟା ଭଜା ଚାଲିଛି। ସାଙ୍ଗମାନେ ଦେଖନ୍ତୁ ପ୍ରାୟ ମସଲା ତ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। କାହାକୁ ସୋରିଷ ମସଲା ପସନ୍ଦ, ମୋତେ ଟିକେ ସୋରିଷ, ଆମ୍ବୁଲ, ଟମାଟୋ ଦେଇକି ରାନ୍ଧିଲେ କୁରାଣ୍ଟ ମାଛ ମୋତେ ଭଲ ଲାଗେ। ଆଉ ଗୋଟେ ଶୁଖୁଆ ଭଜା ସାଙ୍ଗମାନେ ଦେଖୁଛନ୍ତି, ଶୁଖୁଆ ଭଜା ପୁରା ରେଡ଼ି। ମସଲା ପ୍ରାୟ ହେଇଗଲାଣି ସାଙ୍ଗମାନେ, ପାଣି ଟିକେ ଦେଇଦେବା। ଆଜି କାହାର ସବୁ କ'ଣ ରୋଷେଇ ହେଇଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। କ'ଣ ସବୁ ଆଜି ରୋଷେଇ କରୁଛନ୍ତି, ଆଉ କ'ଣ ସବୁ ଆପଣମାନେ, ମୋ ଭାଇ ଭଉଣୀ, ମୋ ସାଙ୍ଗ, ମୋ ବନ୍ଧୁ ସବୁ କ'ଣ ଖାଇଛନ୍ତି, ସମସ୍ତେ ମୋତେ ଆଜି କହିବେ କ'ଣ ଖାଇଛନ୍ତି।